ପ୍ରାୟତଃ ଅଭିଭକ୍ତର ସ୍ୱାଧୀନତା ସମ୍ପର୍କରେ ଆଲୋଚନା ହୁଏ ଯେ ଯଦି ଅଭିଭକ୍ତର ସ୍ୱାଧୀନତାକୁ ଦମନ କରାଯାଏ ତେବେ ଗଣମାଧ୍ୟମ ଜଗତ ଅଧିକ ପ୍ରଭାବିତ ହେବ। ହେଲେ ଦୁନିଆରେ ଏପରି ଏକ ଦେଶ ଅଛି ଯାହାକୁ ଆପଣ ମିଡିଆ କିମ୍ବା ସାମ୍ବାଦିକମାନଙ୍କର ସବୁଠାରୁ ବଡ଼ ଜେଲ୍ ବୋଲି କହିପାରିବେ, ଯେଉଁଠାରେ ବର୍ତ୍ତମାନ 127ରୁ ଅଧିକ ସାମ୍ବାଦିକ ଜେଲ୍ କାରାଦଣ୍ଡ ଭୋଗୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଚୀନରେ ହିଁ ଅଧିକ ସାମ୍ବାଦିକ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ତେବେ ଏହି ଖୁଲାସା ଅନ୍ତଃରାଷ୍ଟ୍ରୀୟ ସଂଗଠନ ରିପୋର୍ଟସ୍ ୱିଦାଉଟ୍ ଭୋଟ୍ସ ତଥା ଆର୍ଏସ୍ଏଫ୍ କରିଛି। ପ୍ୟାରିସ୍ଥିତ ଆର୍ଏସ୍ଏଫ୍ ଚୀନର ସାମ୍ବାଦିକତା ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ଚୀନର ଶାସିତ ସରକାର ସୂଚନା ଅଧିକାର ଦମନ କରିବା ପାଇଁ ଏକ ଅଭିଯାନ ଚଳାଇଛନ୍ତି। ରିପୋର୍ଟ ଅନୁଯାୟୀ ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ସମ୍ବେଦନଶୀଳ ବିବେଚନା କରାଯାଉଥିବା ରିପୋର୍ଟ ତଥା ପ୍ରକାଶନ ପାଇଁ ସାମ୍ବାଦିକମାନଙ୍କୁ ଗିରଫ କରାଯାଉଛି। ଗିରଫଙ୍କ ମଧ୍ୟରେ ବୃତ୍ତିଗତ ଏବଂ ଅଣବୃତ୍ତିଗତ ମିଡିଆ ବ୍ୟକ୍ତିବିଶେଷ ମଧ୍ୟ ସାମିଲ ଅଛନ୍ତି। ଆର୍ଏସ୍ଏଫ୍ ଅନୁଯାୟୀ ଏହି ମିଡିଆ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକରୁ ଅଧିକ ଉଇଗୁର ସାମ୍ବାଦିକ ଅନ୍ତର୍ଭୁକ୍ତ। 2016 ପରଠାରୁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ନାମରେ ବେଜିଂ ଶାସନ ଉଇଗୁର ବିପକ୍ଷରେ ଏକ ହିଂସାତ୍ମକ ଅଭିଯାନ ଚଳାଇଛନ୍ତି। ଆର୍ଏସ୍ଏଫ୍ର ମହାସଚିବ କ୍ରିଷ୍ଟୋଫ୍ ଡେଲାୟର୍ କହିଛନ୍ତି ଯେ ଚୀନ ପ୍ରେସ୍ ସ୍ୱାଧୀନତାକୁ ହରାଇ ବସିଛି ଏବଂ ଚୀନରେ ସାମ୍ବାଦିକମାନଙ୍କୁ ହଇରାଣ କରିବାର ଏକ ନୂଆ କାହାଣୀ ଲେଖାଯାଉଛି। ଆହୁରି ମଧ୍ୟ ରିପୋର୍ଟରେ କୁହାଯାଇଛି ଯେ ସମ୍ବେଦନଶୀଳ ବିଷୟ ଉପରେ ଯାଞ୍ଚ କରିବା କିମ୍ବା ସୂଚନାକୁ ପ୍ରକାଶିତ କରୁଥିବା ସାମ୍ବାଦିକଙ୍କୁ ଗିରଫ କରାଯାଏ, ଯେଉଁଠାରେ ସେମାନଙ୍କର ରହସ୍ୟଜନକ ମୃତ୍ୟୁ ମଧ୍ୟ ହୋଇଥାଏ। ଆହୁରି ମଧ୍ୟ ରିପୋର୍ଟରେ କୁହାଯାଇଛି ଯେ ସମ୍ବେଦନଶୀଳ ବିଷୟ ଉପରେ ଯାଞ୍ଚ କରିବା କିମ୍ବା ସୂଚନାରୁ ପ୍ରକାଶିତ କରିଥିବା ସାମ୍ବାଦିକଙ୍କୁ ଗିରଫ କରାଯାଏ, ଯେଉଁଠାରେ ସେମାନଙ୍କର ରହସ୍ୟଜନକ ମୃତ୍ୟୁ ମଧ୍ୟ ହୋଇଥାଏ। କେବଳ ସେତିକି ନୁହେଁ, କିପରି ସାମ୍ବାଦିକମାନଙ୍କୁ ଚୀନ ରାଷ୍ଟ୍ରପତିଙ୍କର ମୁଖପାତ୍ର ହେବା ପାଇଁ ବାଧ୍ୟ କରାଯାଇଥାଏ। ରିପୋର୍ଟ ଅନୁସାରେ ନିଜ ପ୍ରେସ୍ କାର୍ଡ ପ୍ରାପ୍ତ କରିବା ଏବଂ ନବୀକରଣ କରିବା ପାଇଁ ସାମ୍ବାଦିକମାନଙ୍କୁ 90 ଘଣ୍ଟାର ବାର୍ଷିକ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ, ଯାହା ଆଂଶିକ ଭାବେ ଚୀନ ରାଷ୍ଟ୍ରପତିଙ୍କ ବିଚାର ଉପରେ କେନ୍ଦ୍ରିତ ହୋଇଥାଏ। ସ୍ଥାନୀୟ ସାମ୍ବାଦିକଙ୍କ ବ୍ୟତୀତ ବିଦେଶୀ ସାମ୍ବାଦିକ ମଧ୍ୟ ଚୀନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗୁପ୍ତଚର ଏବଂ ଭିଜା ବ୍ଲାକମେଲ୍ ଆଧାର ଉପରେ 2020ରେ 18 ଜଣ ସାମ୍ବାଦିକଙ୍କୁ ଜୋର ଜବରଦସ୍ତି ଦେଶ ଛାଡ଼ିବା ପାଇଁ ବାଧ୍ୟ କରାଯାଇଛି। ଏହାସହ ଚୀନ ବଂଶୋଭବ ତିନି ବିଦେଶୀ ସାମ୍ବାଦିକଙ୍କୁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କରାଯାଇଛି। ରିପୋର୍ଟ କହିଛି ଯେ ରାଷ୍ଟ୍ରପତି ସି ଜିନ୍ପିଙ୍ଗ 2013ରେ ଯେବେଠୁ ସତ୍ତାକୁ ଆସିଲେଣି ସେବେଠାରୁ ଗଣମାଧ୍ୟମ ସଂସ୍କୃତିର କ୍ରୁର ଅନ୍ତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।